ଦେଖନ୍ତୁ ଏ ଦୃଶ୍ୟ ହେଉଛି ଧର୍ମଗଡ଼ ବ୍ଲକ ପିପଲା ଅଞ୍ଚଳରେ ଥିବା ଚାଷ ଜମିର। କିଭଳି ଭାବେ ସ୍ୱଳ୍ପ ବୃଷ୍ଟିପାତ ସହ ଆବଶ୍ୟକ ପାଣି ଅଭାବରୁ ଚାଷ ଜମି ଫାଟି ଆଁ କରିଛି, ସେଥିପାଇଁ ଏହାକୁ ଗାଈଗୋରୁ ଖାଉଛନ୍ତି। ତେବେ ଚାଷ କରିଥିବା ଚାଷୀ ଏହାକୁ ନେଇ କେତେ ଚିନ୍ତାରେ ଥିବ ତାହା ସହଜେ ଅନୁମାନ କରାଯାଇପାରୁଛି। ଏହି ଅଞ୍ଚଳର ଶହ ଶହ ହେକ୍ଟର ଚାଷ ଜମିରେ ହୋଇଥିବା ଚାଷ ଏବେ ସମ୍ପୂର୍ଣ୍ଣ ନଷ୍ଟ ହେବା ସହିତ ତାହା ଅଞ୍ଚଳର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଦୀର୍ଘ 32 ବର୍ଷ ହେବ ଏହିପରି ଭାବରେ ଏହି ଅଞ୍ଚଳ ଚାଷୀ କ୍ଷତି ସହୁଥିବା ଅଭିଯୋଗ କରିବା ସହିତ ବିଗତ ବର୍ଷମାନଙ୍କରେ ସରକାରଙ୍କଠାରେ ଜଳ ଯୋଗାଣର ବ୍ୟବସ୍ଥା କରିବାକୁ ଚାଷୀମାନେ ଜଣାଇଥିଲେ। କେନାଲ ବି ତିଆରି ହୋଇଛି, କିନ୍ତୁ ତିଆରି ହେବା ପରେ ଦିନେ ମଧ୍ୟ ସେହି କେନାଲରେ ପାଣି ଆସିନାହିଁ। ହେଲେ ପ୍ରତିବର୍ଷ ସରକାର ସେହି କେନାଲର ମରାମତି ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଆଉ ଦୀର୍ଘ ଦିନ ହେଲା ବିଜେଡି ସରକାରକେ ଭୋଟ ଦେଇକରି ତାଙ୍କର ଶାସନ କାଳରେ ଆମକେ ଯେନ୍ ଇନ୍ସୁରାନ୍ସର କଥା ଭଲ ନାଇଁ ବୁଝିବାର, ଆମେ ଚାଷ କଲା ବେଲକେ କ୍ଷତିପୂରଣ ବି ନାଇଁ ପାଇପାରବାର। ତ ପ୍ରତିବର୍ଷ ଆମେ ଦାଦନ ଖଟି ଯାଉଛୁ ବାହାରକେ, ଇ ବର୍ଷ ବି ଚାଷବାସ କିଛି ନାହିଁ ଆଜ୍ଞା, ଦାଦନ ଖଟି ଯିବାକେ ବାଧ୍ୟ ହେମୁ। 32 ବର୍ଷ ହେଲା ଆଜ୍ଞା ଆମର ଗାଁରେ କେନାଲ ଆସିକରି, ହେଲେ ବି ଆମେ ଚାଷ କାମ ପାଇଁ ଗୋଟେ ବୁନ୍ଦା ବି ପାଣି ପାଇ ନେଇ ପାରବାର ଆଜ୍ଞା। ସରକାରୀ କଲରୁ ବିଭିନ୍ନ ସଂସ୍ଥାରୁ ଲୋନ୍ କରିଥିଲେ ମଧ୍ୟ ଋଣ ଶୁଝି ପାରବାରନି, କି ଆମର ପରିବାର ବି ପ୍ରତିପୋଷଣ କରିନି ପାରବାର। ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରକେ ବି ଜଣେଇଛୁଁ, 5T ସଚିବକୁ ବି ଜଣେଇଛୁଁ, ଆରୁ ତମର ମେଘାଲିପ୍ଟି ଇଞ୍ଜିନିୟରକେ ବି ଜଣେଇଛୁଁ, କିନ୍ତୁ ଆଜି ପତେ ଆମର ଗୁହାରୀ କିଏ ବି ନେଇ ଶୁଣବାର। 2021ରୁ ଆମେ ଲେଖି ଲେଖି କରି ଆମର ଥକି ଗଲୁ। ଚାଷ ନଷ୍ଟ ହେବା ଯୋଗୁଁ ପ୍ରତିବର୍ଷ ଏହି ଅଞ୍ଚଳର ଲୋକେ ନିଜ ଭିଟାମାଟି ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ତେବେ ଡ୍ୟାମ୍ ତିଆରି କରି ଜଳ ଯୋଗାଇ ଦେବାକୁ ଚାଷୀ ଅନେକ ସମୟରେ ଦାବି କରିଛନ୍ତି। ବିଡିଓ, ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଏହି ଅଞ୍ଚଳ ଚାଷୀ ନିଜ ଦୁଃଖ ଜଣାଇଥିବା ପ୍ରକାଶ କରିଛନ୍ତି, କିନ୍ତୁ କେହି ଶୁଣୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏନେଇ ସ୍ଥାନୀୟ ବିଧାୟକ ମୌସଦୀ ବାଗକୁ ପଚାରିବାରୁ ସରକାରଙ୍କ ତରଫରୁ ଏହି ଅଞ୍ଚଳରେ ଡ୍ୟାମ୍ ନିର୍ମାଣ କରାଯାଇ ଜଳସେଚନର ବ୍ୟବସ୍ଥା କରାଯିବା ଲାଗି ଟଙ୍କା ମଞ୍ଜୁର ହୋଇଛି ବୋଲି ପ୍ରକାଶ କରିଛନ୍ତି। ଦେଖନ୍ ଆଜ୍ଞା, ଆମେ ଯେତେ ବର୍ଷ ହେଲା ଚାଷ କରୁଛୁଁ, ଇନ୍ସୁରାନ୍ସ ବି ବାନ୍ଧୁଛୁଁ, ଆମର ଇନ୍ସୁରାନ୍ସ କମ୍ପାନୀ ଖାଲି ପଇସା ଆମର୍ନୁ ନାଇଁ ଜାଣିଛେ, ତାର୍ନୁ ଦେବାର ନାଇଁ। ତହସିଲଦାରକେ ଲେଖିକରି ଦେଲୁ ଯେ ସମ୍ପୂର୍ଣ୍ଣ ମରୁଡ଼ି ହେଇଯାଇଛେ ଗଡ଼ିଆଜୋର ପଞ୍ଚାୟତ ବୋଲିକରି ତହସିଲଦାର ସାର୍ କହୁଛତ୍, ଆର୍ ଆମେ ଦରଖାସ୍ତ ବି ତହସିଲଦାର ସାର୍କେ କରିଛୁଁ, ଇ ବର୍ଷ ଇନ୍ସୁରାନ୍ସ ହେବା 100% ବୋଲିକରି କହିଛତ୍। ୱାର୍ଡ଼ ତ ଦେଇଛୁଁ ଆଜ୍ଞା, କଲେକ୍ଟରକେ ଦେଇଛୁଁ, ତାପରେ ନବୀନ ବାବୁକେ ବି ଦେଇଛୁଁ, ଆର୍ ତହସିଲଦାରକେ ବି ଦେଇଛୁଁ, ଏରେଇକେ ବି ଦେଉଛୁଁ, ତାପରେ ସେ ଭେଲ୍ ଡବୁଲ୍ ମାନେ ହେଲେ ଦିଆ ହେଉଛେ, ସବୁ ଲୋକେ ଜଣାଉଛୁ, କାଁଟା ଶୁଣବେ କାଁଟା କରବେ କିଛି ଜଣାନି ପଡ଼ବା। ଦେଖନ୍ତୁ, କୁଣ୍ଡିଆ ପାଖରେ ଗୋଟେ ଚେକ୍ ଡ୍ୟାମ୍ ହେବାର ପୁରା ବ୍ୟବସ୍ଥା ହୋଇଯାଇଛି, ଆଉ ପିପଲାକୁ କମ୍ ଦିନ ଭିତରେ ଚାଷ ଜମିକୁ ପାଣି ଯୋଗାଇବାର ବ୍ୟବସ୍ଥା କରାଯାଉଛି, ମୁଁ ସରକାରଙ୍କୁ ପ୍ରସ୍ତାବ ଦେଇଥିଲି। ତେବେ ସରକାର ପିପଲା ଅଞ୍ଚଳର ଚାଷୀଙ୍କ ଦୁଃଖ ବୁଝି ତାଙ୍କ ପାଇଁ ଜଳସେଚନର ବ୍ୟବସ୍ଥା ନକଲେ ଆଗାମୀ ଦିନରେ ଚାଷ ନଷ୍ଟ ହେଲା ପରେ ଆତ୍ମହତ୍ୟା କରିବାକୁ ଏହି ଅଞ୍ଚଳ ଚାଷୀମାନେ ଚେତାବନୀ ଦେଇଛନ୍ତି। ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।